ଆଡେ କୁହନ୍ତି ବାଣ ନ ଫୁଟେଇଲେ କୁଆଡେ ବେଙ୍ଗ ହେଇ ତୋଳୁଥିଲି। ସେ ମାଉସୀ ଆସି କହିଲେ, "ଝିଅ, ମୁଁ ତମ ଭିଡିଓ ଦେଖୁଛି।" ମୁଁ କହିଲି, "ହଉ, ସେଇ ଖୁସିରେ ଗୋଟେ ଆମ୍ବ ପତ୍ର ତୋଳିଦେବା ତମ ପାଇଁ।" ଆମ୍ବ ପତ୍ର ରଖୁ ରଖୁ ମୋ ଯା ଆସିଲେ, କହିଲେ, "ଅଳତା ଅଛି କି? ଆସ ଲଗେଇବା।" ମୁଁ କହିଲି, "ହଉ ଆସ, ଦୀପାବଳିରେ ଅଳତା ଲଗେଇବା।" ଆଉ ପାଇଁ କାଠ ନେଇ ଆସିଲି। ଘରେ ତ ସୁବିଧା ନାହିଁ ଚୁଲି କରିବା ପାଇଁ, ଗୋଟେ ଉଠା ଚୁଲିଟେ କରିଛି ଭୋଗ ପୂଜାପୂଜି କରିବା ପାଇଁ। ତ ଶୁଖିଲା କାଠ ଆଣିଲା ପରେ ବି ଚୁଲି ତ ଲାଗିଲାନି, ସେଥିପାଇଁ ଜରିରେ ଲଗେଇଲି। ତାପରେ ଏମିତି ଧୂଆଁ ହେଲା ଯେ ପୁରା ଆନ୍ଧୁଣି ହେଇଗଲା। ତାପରେ ଜାଉ କରିବା ପାଇଁ ହାଣ୍ଡି ଆଣିଲି, କଳା ହେଇଯିବ ବୋଲି ପାଉଁଶ ଖୋଳିକି ବସେଇଲି। ଓହୋ, ଯେମିତି ସେମିତି କରିକି ତ ଜାଉଟା କରିଦେଲି। ତ ହେଇଯାଇଛି, ଠାକୁରଙ୍କ ଘରେ ଆଣିକି ରଖିଦେଲି। ଜାଉ ତ ହେଇଯାଇଛି, ଛିଞ୍ଚା ପକେଇବା ପାଇଁ ସଜେଇଲି। ଭୋକ ତ ଲାଗିଲାଣି, ଚାଉ ଟିକେ ଖାଇଦେଲି। ତାପରେ ବଡ ବଡୁଆ ଡାକିବା ପାଇଁ ଦାଣ୍ଡ ଦ୍ୱାର ଆସି ଲିପିଲି। ଦାଣ୍ଡ ଲିପା ତ ସରିଗଲା, ତାପରେ ଆସିଲି ପିଠାରେ ଲାଗିଗଲି। ଆଚ୍ଛା, ଏମିତି 7ଟା ଦୀପ ଜନ୍ତୁଣୀରେ କାହାର ବନିଆ ହୁଏ ଟିକେ ଜଣେଇ। ପୁଅ ତ କେତେ ବାଣ ଆଣିଛି, ମୁଁ କୋଉ ବାଣ ଫୁଟେଇବି ମୁଁ ନିଜେ ଜାଣିପାରୁନି। ସବୁ କାମ କଲା ପରେ ସନ୍ଧ୍ୟା ହେଇ ଆସିଲାଣି, ଦୀପ ସଜେଇବାରେ ଲାଗିଗଲି। ମାଆଟେ କୁହନ୍ତି ବାଣ ନ ଫୁଟେଇଲେ କୁଆଡେ ବେଙ୍ଗ ହେଇଯିବ, ମୁଁ ସେଇ ଯୋଗୁ ଡରରେ ଚୁଡ଼ଚୁଡ଼ିଆ ବାଣଟା ଫୁଟେଇଦେଲି। ଦୀପାବଳିଟା ଏମିତି କିଛି କଟିଲେ। ରହୁଛି, ଜୟ ଜଗନ୍ନାଥ।